ଏବେ ମୁଁ ଦେଖେଇ ଦଉଛି ମୁଁ ଆଜି ବ୍ରେକଫାଷ୍ଟରେ କ'ଣ କ'ଣ କରୁଛି। ଏଠି ଭଜା ବସେଇ ଦେଇଛି, ଭଜା ବସେଇଛି, ଆଉ ଏଠି ତାୱା ଗରମ କରିଛି, ଆଉ ଏଠି ଅଟା ଗୁଳା ଥିଲା ଫ୍ରିଜ୍ରେ, ରାତିରେ ବଳିଥିଲା ଯେ ତିନିଟା ରୁଟି ହେବ ଏଇନେ, ମୋ ଦେହ ଭଲ ନାହିଁ, ମୋତେ ଇଚ୍ଛା ହେଉନି କିଛି ଖାଇବାକୁ। ପିଲାମାନେ ତ କାଲି ସନ୍ଧ୍ୟାବେଳେ ଚାଓମିନ କରିଥିଲି, ବହୁତ ଥିଲା ଫ୍ରିଜ୍ରେ, ସେମାନେ ସବୁ ଖାଇସାରିଲେଣି, ଆଉ ବାକି ମୋ ହଜବ୍ୟାଣ୍ଡ ଖାଇବେ ଖାଲି ତିନିଟା ରୁଟି ଆଉ ଟିକିଏ ଭଜା ଅଛି, ମୁଁ ସେଇ ଭଜା ଟିକିଏ ଖାଲି ଖାଇବି, କିଛି ଭଲ ଲାଗୁନି ଦେହଟା। ଆଉ ଏବେ ମୁଁ ରୁଟିଟା ଷ୍ଟାର୍ଟ କରୁଛି, ଏବେ ତ ମୋ ରୁଟି କରିସାରିଲାଣି, ହଟକେସରେ ଥୋଇସାରିଲାଣି, ଆଉ ଏବେ ମୋର ବି ଭଜା ରେଡ଼ି ହେଇଗଲା। ଆଉ ଏବେ ଯାଉଛି ଠାକୁର ପୂଜା ଟିକିଏ କରିବି, ତାପରେ ପୂଜା କରିସାରିଲା ପରେ ଦେଖା ହେବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଆପଣମାନେ ନିଶ୍ଚିତ ଭାବରେ ଭଲ ଥିବେ। ଆଜି ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଆମର ସକାଳରେ ତ ବ୍ରେକଫାଷ୍ଟ କରିସାରିଲାଣି, ଆଉ ଠାକୁର ପୂଜା ବି ସବୁ ସରିଗଲାଣି, ଆଉ ଆଜି ତ ରୋଷେଇ ନାହିଁ। ଆଜି ସକାଳେ ଆମର ମଠରେ ଆଜି ରୋଷେଇ ହେଉଛି ପହିଲି ଭୋଗ, ଆଉ ଆମର ସେ ପହିଲି ଭୋଗ ଆସିବ ଆମର, ଆଉ ଆଜି ପରେ ଲଞ୍ଚ ପାଇଁ କିଛି ରୋଷେଇ ନାହିଁ। ମୋର ଭୋଗ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଭୋଗ ଆସିଛି। ଫ୍ରେଣ୍ଡସ୍, ଏବେ ଆମର ମଠରୁ ପହିଲି ଭୋଗ ଆସିଯାଇଛି, ଏଇଟା ଖେଚେଡ଼ି ଆସିଛି, ଡାଲମା, ବଢ଼ିଆ କ୍ଷୀରି, ଏତେ ସୁନ୍ଦର କ୍ଷୀରି ଗୋଟେ ହେଇଛି, ଶାଗ, ଏଠି ଖଟା, ଆଉ ପାଞ୍ଚ ପ୍ରକାର ଆଇଟମ୍ ହେଇଛି। ଆଉ ଏଠି ମୁଁ ଝିଅ ପାଇଁକା ବାଡ଼ିକି ଥୋଇଦେଇଛି, ସେ ତ କ୍ଷୀରି ଖାଏନି, ଖଟା ବି ଖାଏନି, ଖାଲି ଖେଚେଡ଼ି ଡାଲମା ଶାଗ ଖାଇବ, ଆଉ ଏତିକି ଜିନିଷ ସବୁ ଆସିଛି। ଫ୍ରେଣ୍ଡସ୍, ଆଜି ତ ଏତେ ଜୋରରେ ମେଘ ଉଡ଼େଇଛି ଯେ ଦୁଇ ଦିନ ହେଲାଣି, ଏତେ ପାଗ ଖରାପ ଦେଇଛି ଯେ କହିବାର କଥା ନାହିଁ, ଆଉ ବଢ଼ିଆ ପବନ ବି ଟିକେ ଦେଉଛି, ଥଣ୍ଡା ପବନ, ଟିକେ ଟିକେ ଜଷ୍ଟ ଖରା ଟିକେ ଟିକେ ଆସୁଛି। କୋହଲା ପାଗ ଦେଇଛି ଯେ ଏତେ ଜୋରେ, ଭାରି ଥଣ୍ଡା ଥଣ୍ଡା ଲାଗୁଛି, ଶୀତ ଲାଗୁଛି। ଏବେ ତ ପିଲା ଦୁଇ ଜଣ ସମସ୍ତେ ଖାଇସାରିଲେଣି, ଆଉ ଏବେ ମୁଁ ଯାଉଛି ବାଡ଼ି ବି ଖାଇବି, ମୋ ହଜବ୍ୟାଣ୍ଡ ଖାଇବେ, ଯାଉଛୁ ଆମେ ଏକାଥରେ ଦୁଇ ଜଣ ଯାହା କମାଇ ବାଡ଼ି ଦେଲେ ଆମେ ଖାଇବୁ, ଖାଇଲା ବେଳେ ପୁଣି ମୋତେ ଖାଇବି। ଫ୍ରେଣ୍ଡସ୍, ଏବେ ମୁଁ ଆଣିଛି ଖେଚେଡ଼ି, ଡାଲମା, ଖଟା, ଶାଗ, ମୁଁ ତ କ୍ଷୀରି ଖାଏନି, ଆଉ ମୋ ଝିଅ ବି କ୍ଷୀରି ଖାଏନି କି ଖଟା ଖାଏନି, ଆଉ ମୁଁ ଏବେ ଖାଉଛି ଆରମ୍ଭ କରୁଛି ଖାଇବା। ଏବେ ତ 3:30 ବାଜିଗଲାଣି, ଆଉ ଏଇଟା ହେଉଛି ଦେଶୀ ଆଳୁ, ବଢ଼ିଆ ଲାଗୁଛି। ଏଇଟା ହେଉଛି ବଡ଼ି, ଆମର ସବୁ ବର୍ଷ ନୂଆ ବର୍ଷକୁ ପହିଲି ଭୋଗଟା ହୁଏ ଆମ ମଠରେ, ଆଉ ଏଥରକ ତ ବାପାଙ୍କର ଶ୍ୱଶୁରଙ୍କର ଆଖି ଅପରେସନ୍ ହେଲା ବୋଲି ଆଉ ହେଇପାରିଲାନି 1 ଦିନ, ଆଜି ହେଇଛି ରୋଷେଇ ଗୁରୁବାରରେ। ମୁଁ ଖାଇପାରୁନି ଫ୍ରେଣ୍ଡସ୍, ମାନେ ଏତେ ଘିଅ ପଡ଼ିଛି ଯେ ଘିଅ ବାସନା ହେଉଛି, ମୁଁ ଖାଇପାରୁନି କେତେ। ଖେଚେଡ଼ି ଖାଇପାରୁନି, ଖାଲି ଡାଲମା ଶାଗ ଖଟା ଟିକେ ଖାଇଦେବି।
ବହୁତ ଘିଅ ସ୍ମେଲ ହେଉଛି ମୁଁ ଖାଇପାରୁନି ଗୋଟେ ଆମ ମଠରେ ପହିଲି ଭୋଗ ବଢ଼ିଆ ବାସିନା ବଢ଼ିଆ ରୋଷେଇ ସବୁ ବର୍ଷ ରୋଷେଇ ହୁଏ ଏବେ ପହିଲି ଭୋଗ ଆଉ କାଲି ସଂକ୍ରାନ୍ତି ଯେ ପୁଣି ଅଭଡ଼ା ଆସିବ ପୁଣି ସଂକ୍ରାନ୍ତିରେ ଗୋଟେ ଅଭଡ଼ା ଖିଆ ହବ ଆଉ ରୋଷେଇ ନାହିଁ ଆମର ବାହାର ଯାଉଛି କ'ଣ ଜଗନ୍ନାଥଙ୍କ ମନ୍ଦିରକୁ କାଲି ସଂକ୍ରାନ୍ତି ବୋଲିକି ଯେଠୁରେ ନାଇଟ୍ କର୍ଫ୍ୟୁ ହେଇଗଲା ବଡ଼ଦାଣ୍ଡରେ ଏବେ ସବୁ ଲାଇନ୍ ଲାଇନ୍ କରି ପୋଲିସ ଭ୍ୟାନ୍ ସବୁ ଚାଲିଲେ ସବୁ ଲାଇନ୍ ଲାଇନ୍ ହେଇକି ଗଲେ ଆଜି ପୁରୀ ବଡ଼ଦାଣ୍ଡରେ ଆଜି ସବୁ ନାଇଟ୍ କର୍ଫ୍ୟୁ ରାତି 9ଟାରୁ ହେଇଗଲାଣି ଏବେ ସବୁ ଭ୍ୟାନ୍ ଗୁଡ଼ା ସବୁ ଚାଲିଲେ ଲାଇନ୍ ଲାଇନ୍ ମୋ ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସେମାନେ ମଧ୍ୟ ବି ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି ଦେଖା ହେବା ନେକ୍ସଟ ବ୍ଲଗ୍ରେ ରହୁଛି ବାଏ